ହାଏ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗ୍କୁ। ମୁଁ ଏଇପଟେ ଯାଉଥିଲି, ଗୋଟେ ଜିନିଷଟେ ଦେଖିଲି ଆଜ୍ଞା। ଆପଣମାନେ ବି ନିହାତି ଦେଖିଥିବେ ସେ ଜିନିଷଟା। ପ୍ରତି ଘରେ, ପ୍ରତି କାନ୍ଥରେ ସେଇଟା ଲାଗିଥାଏ, ପ୍ରତି ମନ୍ଦିରମାନଙ୍କରେ ବି ଥାଏ। ଆପଣ ହୁଏତ ଦେଖି ବି ଥିବେ, କିନ୍ତୁ ଜାଣିନଥିବେ ତାର ବିଷୟରେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ସେ ଜିନିଷଟି କ'ଣ ଆଉ ଜାଣିବା ତା ବିଷୟରେ। ତାହେଲେ ଆସନ୍ତୁ ଦେଖିବା ସେ ଜିନିଷଟି କ'ଣ। ମୋ ସାଙ୍ଗରେ ଥାଆନ୍ତୁ, ମୁଁ ଦେଖାଉଛି ସେ ଜିନିଷଟି କ'ଣ ଆପଣଙ୍କୁ। ଏଇ ଜିନିଷଟି ତ ଆପଣମାନେ ବହୁ ଜାଗାରେ ଦେଖିଥିବେ, ବହୁତ କାନ୍ଥରେ, ବହୁତ ଜାଗାରେ, ବହୁ ମନ୍ଦିରମାନଙ୍କରେ ବି ଥାଏ। ହେଲେ ଏ ଜିନିଷଟି କ'ଣ? ୟାକୁ ଦେଖୁ ଦେଖୁ ହଠାତ୍ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଏ ଜିନିଷଟି କ'ଣ? ସବୁ ଜାଗାରେ ତ ପ୍ରାୟ ଦେଖାଯାଉଛି, ସବୁ ମାନେ ମନ୍ଦିରମାନଙ୍କରେ ବି ରହୁଛି, ଆଗରେ ହଉ କିମ୍ବା ମନ୍ଦିର ପଛରେ ହଉ। କିନ୍ତୁ ଏ ଜିନିଷଟା ହଠାତ୍ ଏମିତିଆ ଗଛ ମଝିରେ, ଆର କିଛି ମାନେ ବୁଝି ହେଲାନି ମାନେଟା। ତେଣୁକରି ମୋର ମନରେ କିଛି ପ୍ରଶ୍ନ ଥିଲା ଆ ବିଷୟରେ କିଛି ଜାଣିବାର। ତ ଏଠି ତ ଗୋଟେ ଭାଇ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ କିଛି ପଚାରି, ସେ କିଛି ଜାଣିଥିବେ। ଜାଣିଥିବେ ଯଦି କହିବେ, ନ ଜାଣିଥିବେ ଯଦି ଅଲଗା କଥା। ତାଙ୍କୁ ପଚାରି ବୁଝିବା। ହାଏ ଭାଇ। ଆପଣ କେଉଁଠୁ ଆସିଥିଲେ? ମୋ ଘରଟା ଏଇଠି ବିଟ୍ରେ। ଆଚ୍ଛା, ବୁଲିବା ପାଇଁ ଆସିଥିଲେ? ହଁ, ଏମିତି ଆଚ୍ଛା। ତ ଆପଣ ପ୍ରାୟ ଏଇଠି ସବୁଦିନ ଆସନ୍ତି ବୁଲିବା ପାଇଁ? ସବୁ, ପ୍ରତ୍ୟେକ ଦିନ। ଆଚ୍ଛା, ମୋତେ ଗୋଟେ କଥା କହିବେ, ସେଠି ଯେଉଁ ଯେଉଁ ମୂର୍ତ୍ତିଟି ଅଛି, ଯେଉଁ ରାକ୍ଷସ ଇଏର, ସେ ଆକ୍ଚୁଆଲି କ'ଣ? ସେ ଜିନିଷଟି କ'ଣ ଜାଣିଛନ୍ତି କିଛି ତା ବାବଦରେ? କିଛି ଲୋକ ମତ, ଯେଉଁମାନେ ଏଇଠି ସ୍ଥାୟୀ ବାସିନ୍ଦା, ସେମାନେ କହନ୍ତି ଯେ ସେଇଟା ଆକ୍ଚୁଆଲି ଗୋଟେ ରାବଣର ମାନେ ମୂର୍ତ୍ତି ବୋଲି। ତ ସିଏ ଯେତେବେଳେ ଶିବଲିଙ୍ଗକୁ ଚୋରେଇ ନେଇଥିଲେ ମାନେ ପୂଜା କରିବା ପାଇଁ, ତ ସେଇ କିମ୍ବଦନ୍ତୀ ଅନୁସାରେ ସେ କହୁଛନ୍ତି ପ୍ରାଚୀନ କାଳ ଯେବେଠୁ ଏଇ ମନ୍ଦିର ମାନେ ମନ୍ଦିରର ଉତ୍ପତ୍ତି ହେଇଛି, ତ ସେଇ ହିସାବରେ ତାର କିଛି ଦିନ ପରେ ଏଇ ଜିନିଷଟି ଏଇଠି ରଖାଯାଇଛି। ଯେହେତୁ ଗୋଟେ ମାନେ ବିଶ୍ୱାସ ପରମ୍ପରା ଚଳି ଆସିଛି, ସେଇ ଅନୁସାରେ ଗୋଟେ କିମ୍ବଦନ୍ତୀ ରହିଆସିଛି ଆଉ। ଆଚ୍ଛା, ନାଇଁ, ଆକ୍ଚୁଆଲି ଜାଣିବାର ଏଇଟା ଥିଲା କି ଏଇ ମାନେ କ'ଣ ଏ ଠାକୁରଙ୍କର କିଛି ମାନେ ଯେମିତି ଦ୍ୱାରପାଳ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଯେମିତି ଜୟ ବିଜୟ କୃଷ୍ଣଙ୍କ ପାଖରେ ଥାଆନ୍ତି, ଇଏ ସେମିତି ଇଏ କ'ଣ ମାନେ କିଛି ଠାକୁରଙ୍କର ଦ୍ୱାରପାଳ ନା କିଛି ମାନେ ଇଏ ନା କ'ଣ? ଇଏ ମାନେ କ'ଣ ପାଇଁ ଏମିତି ଠାକୁରଙ୍କ ପାଖରେ ମାନେ ରହିଛନ୍ତି? ପ୍ରାୟ ମୁଁ ତ ଦେଖିଛି, ପ୍ରାୟ ଲୋକ ଘରେ ବି ଲଗାନ୍ତି, ମାନେ ଘର ଆଗ ପଟେ ହଉ, ମୁଖ୍ୟ ଦ୍ୱାରରେ ବି ଲଗାନ୍ତି ଏ ଫଟୋକୁ, ଆଉ କିମ୍ବା ମୂର୍ତ୍ତି ବି ହଉ, ଯାହା ବି ହଉ ଲଗେଇଥାନ୍ତି। ଆର ମାନ୍ୟତା କ'ଣ ପାଇଁ? ଏଇଟା କ'ଣ ପାଇଁ ଲଗେଇଥାନ୍ତି? ଲୋକଙ୍କର ସେମିତି ଗୋଟେ ବିଶ୍ୱାସ ରହିଆସିଛି ବେଳରୁ। ମାନେ ସେଥିପାଇଁ ଏମିତି କରାହେଇଛି ଆଉ। ଆଚ୍ଛା, ନାଇଁ, ଆ ବିଷୟରେ ମୁଁ କିଛି ଏମିତି ଶୁଣିଥିଲି କି ଇଏ କୌଣସି ଦେବତାଙ୍କର ଅଂଶ ଥିଲେ, ଆଙ୍କୁ କାଳେ ବରଦାନ ମିଳିଛି ଯେ ଯୋଉ ଘରର ଆଗରେ ଆଙ୍କୁ ହଁ, ଆପଣ ଯୋଉଟା ରଖିଲେ। ଆପଣ ଯୋଉଟା ଶୁଣିଛନ୍ତି ସେଇଟା ଠିକ୍। ସେଇ ଆଚ୍ଛା, ତାହେଲେ ଏମିତି ଯଦି ସେଇଟା ଠିକ୍, ତାହେଲେ ଏମିତି ଆକୁ ଏମିତି ଗଛ ଭିତରେ ଏମିତି ରଖିଦେବାର ମାନେ କିଛି ମାନେ ନାଇଁ, ଏମିତି ରଖିବାର ବୁଝା ମାନେ ପଡୁନି। ମାନେ ସାଧାରଣତଃ ଛୋଟ ପିଲାମାନେ ଆସୁଛନ୍ତି, ତଳେ ରଖିଲେ ମାନେ କ'ଣ ହବ କି ସେମାନେ ଧରିବେ, ଧରିକି ସେଇଟା ଖେଳିବେ, ଇଏ କରିବେ, ସେଇଟା ଫିଙ୍ଗି ଦେବେ, ଜିନିଷଟା ଭାଙ୍ଗିଯିବ। ତେଣୁକରି ସେଇଟା ଗଛ ଉପରକୁ ରଖାହେଇଛି ଆଉ। ଆଚ୍ଛା।